ଦେଖନ୍ତୁ ଭୁବନେଶ୍ୱର ବର୍ତ୍ତମାନ ପାଇଁ ବର୍ଷା ନାହିଁ। କଟକରେ ବହୁତ ଜୋରେ ବର୍ଷା ଉଠେଇଛି। ଜୋରେ ବର୍ଷା କେତେ ଜୋରେ ଉଠେଇଛି ବର୍ତ୍ତମାନ ପକଉଛି। ମୁଁ ବର୍ତ୍ତମାନ ଗୋଟେ ଗଛ ସାଇଡ଼ରେ ଠିଆ ହେଇଛି। ଦେଖନ୍ତୁ ଆମେ ଆସିଲୁ ଅଧଘଣ୍ଟା ହେବ ଆସିଲି ମୁଁ ଭୁବନେଶ୍ୱରରୁ। କାମ ଚାଲିଥିଲା ଏଠି ବହୁତ ଜୋରେ ବର୍ଷା। ଅଦିନିଆ ବର୍ଷା ହେଉଛି। ବର୍ଷା ଛାଡ଼ିଯିବ କାହିଁକି ନା ଓଦା ହେଲେ ଦେହ ଖରାପ ହେବ। ଆପଣମାନେ ବର୍ଷାକୁ ଯାଆନ୍ତୁନି କାହିଁକି ନା ଖରାରେ ଆପଣ ଯିବା ଆସିବା କରିବାରୁ ବର୍ଷା ପାଣି ପଡ଼ିଲେ ନିଶ୍ଚିନ୍ତ ଦେହ ଖରାପ ହେଇଯିବ। ଯେଉଁମାନେ ଯେଉଁଠିକି ଯାଇଛନ୍ତି ଆଶ୍ରୟ ପାଖରେ ରହିଯାଆନ୍ତୁ ଯେଉଁଠି ବର୍ଷା ନ ହେଉଛି। ବିଲକୁଲ ବର୍ଷାରେ ଆସନ୍ତୁନି, ନହେଲେ ମୋ ଭଳିଆ ହଇରାଣ ହେବେ। ପାଞ୍ଚଟା ସାଢ଼େ ପାଞ୍ଚଟା ହେବ। କେତେ ଲୋକ ସମସ୍ତେ ହିଁ ରହିଛନ୍ତି ପାଖରେ। ଆଉ କେହି କୁଆଡ଼େ ଯାଉନାହାନ୍ତି। ରୋଡ଼ ପୁରା ନିଛାଟିଆ, ପୁରା ଫାଙ୍କା। ଏପଟେ ବି ବହୁତ ଜୋରେ ବର୍ଷା ହେଲାଣି, ସବୁ ଅଟକିଛନ୍ତି। ବିଲକୁଲ ଭାଇମାନେ ଆପଣମାନେ କେହି ବି ଘରୁ ବାହାରନ୍ତୁନି, କାହିଁକିନା ଖରାରେ ଆପଣ କାମ ସାରିକିରି ଆସିଲା ବେଳକୁ ଏ ବର୍ଷାରେ ନିଶ୍ଚିନ୍ତ ବର୍ଷା ପାଣି ପଡ଼ିଲେ ଦେହ ଖରାପ ହେବ। ବିଲକୁଲ ଯାଆନ୍ତୁନି, କେଉଁଠି ରହିଯାଆନ୍ତୁ। ବ୍ୟସ୍ତ ହୋଇକରି ଘରକୁ ଆସିବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଦେହଟାକୁ ଆପଣମାନେ ଜଗନ୍ତୁ।